ଆଜି ଠିକ୍ 4:30 ବେଳେ ମୁଁ ଶୋଇକି ଉଠି ରେଡି ହେଇ ବାହାରି ପଡିଥିଲି। ଆଜି ଆମେ ଯାଇଥିଲୁ ଦମନର ହିଙ୍ଗରାଜ ମନ୍ଦିର, ଯୋଉଟା କି ରୁମ୍ ପାଖରୁ ଥିଲା ମାତ୍ର 10 କିଲୋମିଟର ଦୂର। ଆଉ ଏଇ ଜାଗାଟା ଥିଲା ଭାରି ପାହାଡିଆ। ଆମର ଏଠି ଆରମ୍ଭ ହେଇଯାଇଥିଲା ପାହାଚ ଚଢିବା। ମୋର ଯାହା ଅନୁମାନ 200-300 ରୁ କମ ପାହାଚ ନଥିଲା। ଏତେ ସବୁ ପାହାଚ ଚଢି ନିଶ୍ୱାସ ପୁରା ଉପର ମୁହାଁ ହେଇଯାଇଥିଲା। ମନ୍ଦିରରେ ପହଞ୍ଚିବା ପୂର୍ବରୁ ହିଁ ଅଧା ରାସ୍ତା ଆମକୁ ଦମନର ସିଟିଟା ପୁରା ଦେଖାଯାଉଥିଲା। ଏଇଠି ୟଶ ଆମର ଖୁସି ହେଇକି ଆଗେ ଆଗେ ଧାଉଁଥିଲା। କିଛି ବାଟ ଗଲା ପରେ ପୁଣି ପଛକୁ ଚାହୁଁଥିଲା। କାରଣଟା ହଉଛି ସମସ୍ତେ ପଛରେ ଠିକ୍ ଠାକ୍ ସେ ଆସୁଛନ୍ତି ନା ନାଇଁ ସେ ଜାଣିବାକୁ ଚାହୁଁଥିଲା। ଦେଖନ୍ତୁ ଆମେ ଆସି ଏଠି ପହଞ୍ଚିଗଲୁ ମନ୍ଦିର ପାଖରେ। ଥକା ହାରା ହେଇ ଆସି ବସି ପଡିଲୁ ସାଇଡରେ ପଡିଥିବା ଏଇ ଚେୟାର ଉପରେ। ମତେ ଲାଗିଲା କି ଆମେ ଆସି ପହଞ୍ଚିଲୁ ଏଠି ଠିକ୍ ସମୟରେ। ପାହାଡ ଉପରେ ଥିବା ଏଇ ସୁନ୍ଦର ମନ୍ଦିରଟିଏ ଆଉ ତା ସହିତ ସୂର୍ଯ୍ୟାସ୍ତ ହବାର ଏଇ ଦୃଶ୍ୟ ମନକୁ ଭାରି ଆକର୍ଷିତ କରିଦିଏ। ଇଏ ହେଉଛନ୍ତି ଦୁର୍ଗା ମାଙ୍କର ଏକ ରୂପ, ଯାହାଙ୍କର ନାଁ ହଉଛି ହିଙ୍ଗରାଜ ମାତା। ଯେହେତୁ ଆଳତି ସମୟ ଆଉ କିଛି ସମୟ ବାକି ଥିଲା ତ ମାଙ୍କର ଦର୍ଶନ ସାରି ଆମେ ଅପେକ୍ଷା କଲୁ ମାଙ୍କର ଆଳତି ଦେଖିବା ପାଇଁ। ଏଇଠି ମନ୍ଦିରର ନନା ଆମକୁ ଦାୟିତ୍ୱ ଦେଇଥିଲେ ଏଇ ଦୀପ ଷ୍ଟାଣ୍ଡରେ ଯେତିକ ଦୀପ ସବୁ ଲାଗିଛି ତାକୁ ଜଳେଇବା ପାଇଁ। ଯେହେତୁ ପବନ ଦ୍ୱାରା ଦୀପ ଗୁଡିକ ଲିଭି ଯାଉଥିଲା ତ ଆଳତି ସରିବା ପର୍ଯ୍ୟନ୍ତ ପବନ ସମ୍ମୁଖରେ ଛିଡା ହୁଅ ଯେମିତି ଦୀପ ଲିଭିବ ନାହିଁ। ମନ୍ଦିରରୁ ଫେରୁ ଫେରୁ ହେଇଯାଇଥିଲା ସନ୍ଧ୍ୟା। ତାପରେ ଆସିକି କଲୁ ଖାଇବା ଚିନ୍ତା। ଆମେ ଆସିକି ପହଞ୍ଚି ଗଲୁ ଦମନ ମାର୍କେଟର ଗୋଟେ ଭେଜ ରେଷ୍ଟୁରାଣ୍ଟରେ। ଖାଇବାରେ ଅର୍ଡର କରାଯାଇଥିଲା ଉତ୍ତପମ, ମଞ୍ଚୁରିଆନ ସାଙ୍ଗରେ ଦୋସା। ଏଇ ସବୁ ଆଇଟମ ଭିତରେ ସବୁଠୁ ବେଶୀ ଭଲ ଲାଗିଥିଲା ମଞ୍ଚୁରିଆନ। ଶେଷରେ ଟେଷ୍ଟ କରିବା ପାଇଁ କି ମଗେଇଥିଲୁ ୱିଦାଉଟ୍ ଓନିଅନରେ ଚାଉମିନ। ଏଇଠି ଆମର ରାତିର ଖାଇବାଟା ସରିଗଲା। ସାଙ୍ଗମାନେ ଆଜିର ବ୍ଲଗଟା ମୋର ଏଇଠି ଶେଷ ହେଲା। ଭିଡିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।